ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ବେସନ ଆଳୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏବେ ମସଲାଟା ବାଟି ନେବା। ମୁଁ ଜିରା ଧନିଆଟା ଭିଜେଇ ନେଇଥିଲି। ଅଦା ଦେଇଦେବା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ ଦେଇଦେବା, ଟମାଟୋ ଦେଇଦେବା। ଏବେ ମସଲାଟା ବାଟି ନେବା। ଏବେ ମୁଁ ଗୋଟେ ପାତ୍ରରେ ପାଣି ନେଇଯାଇଛି। ଏବେ ବେସନ ଦେଇଦେବା, ବେସନଟା ଏଇଭଳି ଭାବରେ ଫେଣ୍ଟି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ କିଛି ପାଣି ବସେଇ ଦେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ପାଣିଟା ଭଲ ଭାବରେ ଫୁଟିଲା ପରେ ଗୋଳେଇକି ରଖିଥିବା ବେସନଟା ଦେଇଦେବା। ଲଗାତାର ଗୋଳେଇ ଚାଲିବା, ନହେଲେ ବେସନଟା ତଳେ ବସିଯିବ। ଏବେ ଆମର ବେସନ ଯନ୍ତଣିଟା ହେଇଗଲାଣି। ଏବେ ଗୋଟେ ମୁଁ ଥାଳିରେ ତେଲ ମାରି ନେଇଛି। ଏବେ ଏଇ ଥାଳିକୁ ଯନ୍ତିଥିବା ବେସନଟା ଢାଳିଦେବା। ଏବେ ଆମର ବେସନଟା ଥଣ୍ଡା ହେଇଗଲାଣି। ଏଇଭଳି ଭାବରେ ବେସନଟା କାଟି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ଦେଇଦେଇଛି। ତେଲଟା ଗରମ ହୋଇଗଲା ପରେ କାଟିକି ରଖିଥିବା ବେସନଟା ଛାଣି ନେବା। ଏବେ ବେସନଟା ହୋଇଗଲାଣି, କାଢ଼ି ନେବା। ଏଇଭଳି ଭାବରେ ସବୁ ବେସନ ଛାଣି ନେବା। ଏବେ ଆଳୁଟା ଛାଣି ନେବା। ଆପଣ ଚାହିଁଲେ ଆଳୁ ଚୋପା ଛଡ଼େଇକି ଭାଜି ପାରିବେ, କିନ୍ତୁ ଚୋପା ଥିଲେ ବେସନ ଆଳୁ ତରକାରୀ ଭଲ ଟେଷ୍ଟ ଲାଗେ। ଏବେ ଆଳୁଟା ହେଇଗଲାଣି, କାଢ଼ି ନେବା। ଏବେ ଗ୍ୟାସ୍ ଅନ୍ କରି କଢ଼େଇଟା ବସେଇ ଦେବା। କଢ଼େଇଟା ଗରମ ହେଲେ ତେଲ ଦେବା, ତେଲ ଗରମ ହେଲେ ଅଳ୍ପ ଚିନି ଦେବା, ତେଜପତ୍ର ଦେବା, ଅଳ୍ପ ଟିକେ ଜିରା ଦେବା, ଜିରାଟା ଫୁଟିଲା ପରେ ବାଟିକି ରଖିଥିବା ମସଲା ଦେବା।
ହଳଦି ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ମସଲାଟା ଭଲ ଭାବରେ କଷି ନେବା। ମସଲାଟା ଭଲ ଭାବରେ ହେଇଗଲେ ଆଳୁଟା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେବା। ମନେ ରଖିବେ, ବେସନ ଆଳୁ ତରକାରୀ ଯେତେବେଳେ ବନାଉଛନ୍ତି ପାଣି ଟିକେ ଅଧିକ ଦେବେ, କାରଣ ବେସନଟା ପାଣି ଟାଣି ନିଏ। ଏବେ ଆମର ଆଳୁଟା ସିଝିଗଲାଣି, ଏବେ ଛାଣିକି ରଖିଥିବା ବେସନଟା ଦେଇଦେବା। ବେସନଟା ଦେଲା ପରେ ବେଶୀ ସମୟ ରାନ୍ଧିବେ ନାହିଁ, 2-3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବେ। ଏବେ ଆମର ତରକାରୀଟା ହେଇଗଲାଣି, ଉପରେ ଧନିଆ ପତ୍ର ଦେଇଦେବା, ଗ୍ୟାସ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଗରମ ମସଲା ଦେଇପାରିବେ, ମୁଁ ଯେହେତୁ ବାଟିଛି ମସଲାରେ ତେଣୁକରି ଗରମ ମସଲା ଦେଇନି।